ସଜନା ଶାଗ ଦେହ ପାଇଁ ବହୁତ ଉପକାରୀ ସେ କଥା ସମସ୍ତଙ୍କୁ ଜଣା। ଏଥିରେ ଭିଟାମିନ୍ ମିନେରାଲ୍ସ ଭରପୁର ଥାଏ। ସଜନା ଶାଗରେ ଆଜି ଆମେ ଗୋଟେ ଟେଷ୍ଟି ରେସିପି ବନେଇବା। ଗରମ ହଉ କିମ୍ବା ପଖାଳ ଭାତ ହଉ ସବୁଥିରେ ଭାରି ବଢିଆ ଲାଗିବ। ଯେହେତୁ ଏବେ ବର୍ଷା ଦିନ ଚାଲିଛି ଏବେ ବହୁତ କଅଁଳିଆ କଅଁଳିଆ ଶାଗ ମିଳିବ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଭିଡିଓକୁ ପୁରା ଦେଖନ୍ତୁ। ଆଶା କରେ ଆପଣଙ୍କୁ ଏ ରେସିପି ପସନ୍ଦ ଆସିବ। ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ। ଫେସବୁକ୍ ପେଜ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। କୁକିଂ ୱିଥ୍ ଇତିକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ସଜନା ଶାଗ ବରା। ପିଲାମାନେ ଶାଗ ଖାଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏପରି ବରା ବନେଇଲେ ପିଲାଠୁ ବଡ ସମସ୍ତେ ଖାଇବେ। ପ୍ରଥମେ ଶାଗକୁ ମୁଁ ବାଛି ନେଇଛି, ଡେମ୍ଫରୁ ପତ୍ର ସବୁ କାଢି ନେଇଛି। ଆଉ ଦେଖନ୍ତୁ ଏଇଭଳି ଭାବେ ସବୁ ସଜନା ଶାଗକୁ ବାଛି ଭଲସେ ଧୋଇ ନେଇଛି। ଏବେ ଚାଲନ୍ତୁ ବରା ରେସିପି ଲାଗି ଏଥିରେ ଆବଶ୍ୟକ ଇନଗ୍ରେଡିଏଣ୍ଟସ ଆଡ କରିବା। ପ୍ରଥମେ ଗୋଟେ ମିଡିୟମ ସାଇଜ ପିଆଜ ନବା। 2ରୁ 3ଟା କଞ୍ଚା ଲଙ୍କା ନେଇଯିବା। ଗୋଟେ ସ୍ପୁନ ଅଦା ରସୁଣ ପେଷ୍ଟ ନେଇଯିବା। ଗୋଟେ ସ୍ପୁନ ଲଙ୍କା ଗୁଣ୍ଡ ନେଇଯିବା। ଗୋଟେ ସ୍ପୁନ ଜିରା ଆଡ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ କରିବା। ଗୋଟେ ସ୍ପୁନ ହଳଦୀ ମଧ୍ୟ ନେଇଯିବା। 2 ସ୍ପୁନ ବେସନ ନେଇଯିବା ଆଉ ଗୋଟେ ସ୍ପୁନ ଚାଉଳ ଗୁଣ୍ଡ ନେବା। ପଛରେ ଆପଣ ଚାହିଁଲେ ଆଉ ଟିକେ ବେସନ ଆଉ ଚାଉଳ ଗୁଣ୍ଡ ଆଡ କରିପାରିବେ, କିନ୍ତୁ ବେଶୀ ବେସନ ଓ ଚାଉଳ ଗୁଣ୍ଡ ଦେଲେ ଟେଷ୍ଟ ଭଲ ଲାଗିବ ନାହିଁ। ଏ ସବୁକୁ ଭଲସେ ମିକ୍ସ କରି ନେବା। ହାଲକା ହାଲକା ପାଣି ଦେଇ ଆପଣ ଗୋଳେଇ ନେବେ। ଏକା ଥରକେ ପାଣି ଦେବେ ନାହିଁ। ଏବେ ହାତରେ ଅଳ୍ପ ମିଶ୍ରଣ ନେଇ ଛୋଟ ଛୋଟ ବରା ଆକାରରେ ଗଢି ନେବା। ଆପଣଙ୍କ ହିସାବରେ ଏହାର ସେପ ଦେଇପାରିବେ। ବରାକୁ ବହୁତ ମୋଟା ନ କଲେ ଏହା ଭିତରୁ ମଧ୍ୟ ଭଲ ଭାବରେ ସିଝିବ ଏବଂ ବାହାରୁ କ୍ରିସ୍ପି ହବ। ଏବେ କଡେଇରେ ତେଲ ଗରମ କରି ବରା ଗୁଡିକୁ ମଧ୍ୟମ ଆଞ୍ଚରେ ଫ୍ରାଏ କରିବା। ଦେଖନ୍ତୁ 1ରୁ 2 ସ୍ପୁନ ଅଏଲ ନେବା। ଏଥିରେ ଅଧିକ ଅଏଲ ର ଆବଶ୍ୟକ ନାହିଁ। ଆମେ ଧ୍ୟାନ ରଖିବା ଯେତେ କମ ଅଏଲ ୟୁଜ କରିବା। ଏହି ସୁଆଦିଆ ସଜନା ଶାଗ ବରାର ସମ୍ପୂର୍ଣ୍ଣ ରେସିପି, ଇନଗ୍ରେଡିଏଣ୍ଟସ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରସ୍ତୁତି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ଦେଖନ୍ତୁ ଏଇଭଳି ଭାବରେ ମୁଁ ସବୁ ବରାକୁ ଛୋଟ ଛୋଟ ସାଇଜରେ ଗଢି ନେଇଛି। କିଛି ସମୟ ଏହାକୁ ଢାଙ୍କଣା ଦେଇ ଢାଙ୍କି ନେବା। ଗୋଟିଏ ପାଖ ସୁନେଲି ରଙ୍ଗ ହୋଇଗଲେ ଓଲଟାଇ ଅନ୍ୟ ପାଖକୁ ମଧ୍ୟ କ୍ରିସ୍ପି ହେବା ପାଇଁ ଭାଜି ନେବା। ଦେଖନ୍ତୁ ମୁଁ ସବୁ ବରାକୁ ଓଲଟ ପାଲଟ କରି ଭାଜି ନେଇଛି। ଆଉ 2ରୁ 3 ମିନିଟ ଢାଙ୍କି ନେବା ଏବଂ ଭାଜି ନେବା। ଦେଖନ୍ତୁ ଆମର ସୁନ୍ଦର କ୍ରିସ୍ପି ସଜନା ଶାଗ ପ୍ରସ୍ତୁତ। ବାହାରୁ କ୍ରିସ୍ପି ଏବଂ ଭିତରୁ ସୁଆଦିଆ। ଦେଖିବା ଲାଗି ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢି ନେବା। ଆଜିର ଆମର ସଜନା ଶାଗ ବରା ରେଡି ହେଇଯାଇଛି। ଆପଣ ଏହାକୁ ପିଲାଙ୍କ ଟିଫିନ କିମ୍ବା ସ୍ନାକ୍ସରେ ଦେଇପାରିବେ। ଦେଖନ୍ତୁ ବହୁତ ହେଲ୍ଦି ଲାଗୁଛି। ପିଲାମାନେ ନିଶ୍ଚୟ ପସନ୍ଦ କରିବେ। ଯଦି ଆପଣଙ୍କୁ ଆଜିର এই ଟେଷ୍ଟି ଇଜି ରେସିପି ଭଲ ଲାଗିଥାଏ ତାହେଲେ ଭିଡିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କ ପରିବାର ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଭଳି ଆହୁରି ସହଜ ସୁଆଦିଆ ଓଡିଆ ରେସିପି ପାଇଁ କୁକିଂ ୱିଥ୍ ଇତିକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ ଆଇକନକୁ ବଜାଇବା ପାଇଁ ଭୁଲନ୍ତୁ ନାହିଁ। ଦେଖନ୍ତୁ ମୁଁ ଗୋଟେ ବରାକୁ ଭାଙ୍ଗି ଦେଖୁଛି। ବାହାରୁ କେତେ କ୍ରିସ୍ପି, ଭିତରୁ ସଫ୍ଟ ହେଇଛି। ବର୍ଷା ପାଗକୁ ଗରମ ଗରମ ବରା ଖାଇବା ପାଇଁ ବହୁତ ଭଲ ଲାଗିବ। ରହୁଛି ନେକ୍ସଟ ଭିଡିଓରେ ଦେଖାହବ ପୁଣି ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।